ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ପ୍ରଶ୍ନଟା ଅଛି, କହିଲେ ଦେଖିଏ ସାଙ୍ଗମାନେ, ସଦାକୋଟ କାହିଁକି ପ୍ରସିଦ୍ଧ? ସଦାକୋଟ କାହିଁକି ପ୍ରସିଦ୍ଧ? ଅପସନ୍ ଏ, ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମସ୍ଥାନ। ଅପସନ୍ ବି, ଗାନ୍ଧିଜୀଙ୍କ ଜନ୍ମସ୍ଥାନ। ଅପସନ୍ ସି, ନେହେରୁଙ୍କ ଜନ୍ମସ୍ଥାନ। ଅପସନ୍ ଡି, ସାରଳା ଦାସଙ୍କ ଜନ୍ମସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମସ୍ଥାନ। ତ ସଦାକୋଟ କାହିଁକି ପ୍ରସିଦ୍ଧ ନା ରାଜେନ୍ଦ୍ର ପ୍ରସାଦଙ୍କର ଜନ୍ମସ୍ଥାନ, ତ ସେଥିପାଇଁ ସଦାକୋଟ ପ୍ରସିଦ୍ଧ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଉଛି ବେଲୁର। ବେଲୁର କାହିଁକି ପ୍ରସିଦ୍ଧ? ଅପସନ୍ ଏ, ରାମକୃଷ୍ଣ ପରମହଂସଙ୍କ ପାଇଁ। ଅପସନ୍ ବି, ଗାନ୍ଧିଜୀଙ୍କ ଜନ୍ମସ୍ଥାନ। ଅପସନ୍ ସି, ନେହେରୁଙ୍କ ଜନ୍ମସ୍ଥାନ। ଅପସନ୍ ଡି, ସାରଳା ଦାସଙ୍କ ଜନ୍ମସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାମକୃଷ୍ଣ ପରମହଂସ ପାଇଁ ବେଲୁରୁ ପ୍ରସିଦ୍ଧ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି? ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି? Option A, Shantiniketan. Option B, Khallikote. Option C, Nadia. Option D, Puri. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାନ୍ତିନିକେତନ। ତ ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି ନା ଶାନ୍ତିନିକେତନ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି। ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି କେଉଁଠି? Option A, Shantiniketan. Option B, Khallikote. Option C, Nadia. Option D, Puri. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଦିଆ। ତ ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି କେଉଁଠି ନା ନଦିଆରେ ଅବସ୍ଥିତ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ଆଲୋଚନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେଉଁଠି? ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେଉଁଠି? Option A, Shantiniketan. Option B, Khallikote. Option C, Nadia. Option D, Puri. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୁରୀ। ତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେଉଁଠି ଅବସ୍ଥିତ ନା ପୁରୀରେ ଅବସ୍ଥିତ। ବୁଝିହେଲା ସାଙ୍ଗମାନେ? ଯଦି ବୁଝିହେଲା, ଚ୍ୟାନେଲକୁ do like, subscribe ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ଲଭ୍ you, bye.